ଛୋଟ ପିଲାଟିଏ ଯେତେବେଳେ ଜନ୍ମ ହୋଇଥାଏ, ଯାହା ଆମେ କହିପାରିବା ଦୁନିଆକୁ ଆସିଥାଏ, ସମସ୍ତେ ଅନେଇ ବସିଥାନ୍ତି ଚାତକ ଭଳି, କେମିତି ଆସିବ ପିଲା ଆମେ ଦେଖିବା ଆଉ ଖୁସି ବନେଇବା। କିନ୍ତୁ ବର୍ତ୍ତମାନ ଆପଣ ଏମିତି ଏକ ଖବର ଦେଖିବେ ଆଉ ଏମିତି ଏକ ଫଟୋ ଦେଖିବେ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ପିଲା ଜନ୍ମ ହେଉ ହେଉ ବୁଢ଼ୀ ହୋଇଯାଇଛି, ଜନ୍ମ ହେଉ ହେଉ 60 ବର୍ଷ ବୁଢ଼ୀ ଭଳି ନଜର ଆସିଛି ନବଜାତ ଶିଶୁ। କାରଣ ବର୍ତ୍ତମାନ ଏଇ ନବଜାତ ଶିଶୁକୁ ଦେଖିକି ତାଙ୍କର ବାପା ମା' ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାହିଁକିନା ଶିଶୁଟି ଦେଖିବାକୁ 60 ବର୍ଷ ଭଳି ଦେଖାଯାଉଛି। ନବଜାତ ଶିଶୁକୁ ପରିବାର ସଦସ୍ୟ ଦେଖିବାକୁ ଗଲା ବେଳକୁ ପରେ ଜାଣିବାକୁ ପାଇଲେ ଯେ ଆମେ କହିପାରିବା ଶିଶୁଟିର ମାନେ ଦୁଃସାଧ୍ୟ ରୋଗରେ ପୀଡ଼ିତ, ଯେଉଁଥିପାଇଁ ସେ ଏମିତି ବୁଢ଼ୀ ଭଳିଆ ଦେଖାଯାଉଛନ୍ତି। ଅଗଷ୍ଟ 30 ତାରିଖରେ ଜଣେ 20 ବର୍ଷ ମହିଳା ଏ ଶିଶୁଟିକୁ ଜନ୍ମ ଦେଇଥିଲେ। ଜଣେ ଦାଈଙ୍କ ସାହାଯ୍ୟରେ ମହିଳା ନିଜ ଘରେ ହିଁ ଶିଶୁକୁ ଜନ୍ମ ଦେଇଥିଲେ, କିନ୍ତୁ ଶିଶୁ ଜନ୍ମ ହେବା ମାତ୍ରେ ତାକୁ ଦେଖି ମା ଆଉ ଦାଈ ଡରି ଯାଇଥିଲେ। ଶିଶୁର ତ୍ୱଚା 60 ବର୍ଷିଆ ବୃଦ୍ଧାବଳୀ ହୋଇଥିଲା ଆଉ ଘରର ଅନ୍ୟ ସଦସ୍ୟମାନେ ଶିଶୁକୁ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାହିଁକିନା ଘର ଲୋକ ତୁରନ୍ତ ମହିଳା ଆଉ ଶିଶୁଙ୍କୁ ନେଇ ହସ୍ପିଟାଲ ପହଞ୍ଚିଥିଲେ। ହସ୍ପିଟାଲରେ ଜାଣିବାକୁ ପାଇଥିଲେ ଯେ ଶିଶୁଟି ଏକ ଦୁଃସାଧ୍ୟ ରୋଗରେ ପୀଡ଼ିତ, ଯାହାକୁ ପ୍ରିଜୁରିଆ କୁହାଯାଇଥାଏ। ଏହା ଏକ ଦୁର୍ଲଭ ରୋଗ। ଏହି ରୋଗରେ ପୀଡ଼ିତଙ୍କ ବୟସ କେଇ ଗୁଣ ଅଧିକା ଜଣାପଡ଼ିଥାଏ। ଏହି ରୋଗରେ ପୀଡ଼ିତ ଲୋକେ ଅଧିକ ଦିନ ଜୀବିତ ରୁହନ୍ତିନି। ଆଉ କିଛି ଦିନ ପୂର୍ବରୁ ଏଭଳି ଏକ ଘଟଣା ବ୍ରିଟେନରେ ସାମ୍ନାକୁ ଆସିଥିଲା। ଜଣେ 18 ବର୍ଷ ଯୁବତୀଙ୍କର ମୃତ୍ୟୁ ହୋଇଯାଇଥିଲା। ଦେଖିବାକୁ ସେ ଥିଲେ 44 ବର୍ଷ ଭଳି ଜଣାପଡ଼ୁଥିଲା। ତେଣୁ ଏହି ରୋଗକୁ ମଧ୍ୟ ପ୍ରିଜୁରିଆ ସିଣ୍ଡ୍ରୋମ ଛଡ଼ା ବେଞ୍ଜାମିନ୍ ବଟନ୍ କଣ୍ଡିସନ୍ ମଧ୍ୟ କୁହାଯାଏ। ଏହା ଏକ ଦୁର୍ଲଭ ସିଣ୍ଡ୍ରୋମ ଓ ଶିଶୁଙ୍କ ମଧ୍ୟରେ 2 ବର୍ଷ ମଧ୍ୟରେ ରୋଗ ସମ୍ପର୍କରେ ଜଣାପଡ଼ିଥାଏ। ସାଧାରଣତଃ ଏହି ସିଣ୍ଡ୍ରୋମରେ ପୀଡ଼ିତ ଶିଶୁଙ୍କର କେଶ ଝଡ଼ିଯାଏ ଆଉ ଗ୍ରୋଥ୍ ହୋଇନଥାଏ। ଶିଶୁର ମୃତ୍ୟୁ ସମ୍ଭାବନା 100% ଥାଏ। ଏହି ଦୁଃସାଧ୍ୟ ରୋଗକୁ ନେଇ ବିଶ୍ୱରେ ଅନେକ ରିସର୍ଚ୍ଚ ହେଉଛି। ଏହା ଉପରେ ବଲିଉଡ୍ ହଲିଉଡ୍ରେ ଫିଲ୍ମ ମଧ୍ୟ ତିଆରି ହୋଇସାରିଛି। ହଲିଉଡ୍ ସୁପରଷ୍ଟାର ବ୍ରାଡ୍ ପିଟ୍ଙ୍କ ଫିଲ୍ମ କ୍ୟୁରିଅସ୍ କେସ୍ ଅଫ୍ ବେଞ୍ଜାମିନ୍ ବଟନ୍ ଏହି ରୋଗ ଉପରେ ଆଧାରିତ ହୋଇଥିଲା। ଅମିତାଭ ବଚ୍ଚନ ଫିଲ୍ମ ପା ମଧ୍ୟ ଏହି ସିଣ୍ଡ୍ରୋମରେ ପୀଡ଼ିତ ଶିଶୁ ଉପରେ ଆଧାରିତ ହୋଇଥିଲା। ଘଟଣାଟି ଘଟିଛି ଦକ୍ଷିଣ ଆଫ୍ରିକାର। ଆପଣ ଦେଖିପାରୁଥିବେ ଶିଶୁଟିକୁ କେମିତି ଜନ୍ମ ହେଉ ହେଉ ପୁରା ମାନେ ବୁଢ଼ୀ ଟାଇପ୍ର ଦେଖାଉଛନ୍ତି, 60 ବର୍ଷ ବୁଢ଼ୀ ଟାଇପ୍ର ବୟସ୍କା ଟାଇପ୍ର ଦେଖାଯାଉଛନ୍ତି। ତ ନିଶ୍ଚିତ ଭାବରେ ଏକ ରୋଗ ପାଇଁ ଏମିତିକା ହୋଇଛି। ତ ଆପଣଙ୍କ ମତ କ'ଣ ରହିଛି ଛୋଟ ପିଲାଙ୍କ ପାଇଁ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।